କେସ୍ ଚାଲିଥିଲେ ବି ଯଦି ଉଭୟ ଆମେ ବସିକରି ନିଷ୍ପତ୍ତି କରିବା ଯେ ନାଇଁ ଆମେ କେସ୍ଟାକୁ ଉଠ୍ର କରିଦେବା ଦୁଇ ରାଜ୍ୟ ବସନ୍ତୁ କଥାବାର୍ତ୍ତା କରନ୍ତୁ କଥାବାର୍ତ୍ତା ମାଧ୍ୟମରେ ସମାଧାନର ବାଟ ବାହାରୁ ନିଶ୍ଚିତ ଭାବରେ ଆପଣ ସବୁ ଜିନିଷ ଯେ ଆପଣ ଏଥିରେ କିଏ ଆପଣ ହସ୍ତକ୍ଷେପ କରିବେ କେମିତି କଥାବାର୍ତ୍ତା ହେବ ନିଶ୍ଚିତ ଭାବରେ ମୁଁ ତ କହୁଛି ମୁଁ ହସ୍ତକ୍ଷେପ କରିବି ସିଏଜିରେ ଆସିଛି ଯେ ଗୋଟିଏ ଗୋଟିଏ ପ୍ରୋଜେକ୍ଟର କଷ୍ଟ 142,596% ପର୍ଯ୍ୟନ୍ତ ବଢ଼ିଯାଇଛି ମୁଁ ଆଶ୍ଚର୍ଯ୍ୟ ହେଲି ମୟୂରଭଞ୍ଜରେ ଯେତେ ସବୁ ଏଜେନ୍ସି ସବୁଗୁଡ଼ାକ ଆନ୍ଧ୍ରାରୁ କେରଳା ପର୍ଯ୍ୟନ୍ତ ଯେଉଁ ସାଉଥ୍ ଇଣ୍ଡିଆନ୍ସ ମାଞ୍ଜୁମାନ ଠିକାଦାର ହଁ ପିସି ଖାଇବା ପାଇଁ ଠିକାଦାର ପୋଷିବା ପାଇଁ ନିଶ୍ଚିତ ଭାବରେ ଠିକାଦାର ପୋଷିବା ତା ଶୁଣ କିଛି ତ ପଇସା ଖାଇବା ପାଇଁ ବାଟ ଦରକାର ଆଜି ଯେଉଁପରି ଭାବରେ ନିର୍ବାଚନରେ ପାଣି ରକମ ପଇସାଟା ଖର୍ଚ୍ଚ କରୁଛନ୍ତି କେଉଁଠୁ ଆଣୁଛନ୍ତି ଆଚ୍ଛା କେବଳ ଏଇ ସବୁ ଧନ୍ଦା କରିକି ପ୍ରସଙ୍ଗ କ'ଣ କ'ଣ ଅଛି ଦେଖନ୍ତୁ ଯେଉଁଟା ଆପଣ ଚାହୁଁଛନ୍ତି ଯେ ଏଇ ପ୍ରସଙ୍ଗ ନିର୍ବାଚନ ପ୍ରସଙ୍ଗ ହେବ ଚାଉଳଟା 38 ଟଙ୍କା ମେଜର ସେୟାର ରହୁଛି ତାପରେ ମଧ୍ୟ ଏମାନେ ତାଙ୍କର ପ୍ରଚାର କରୁଛନ୍ତି ଆମେ କହୁଛେ ପ୍ରଧାନମନ୍ତ୍ରୀ ସଡ଼କ ବୋର୍ଡଟାକୁ ଛୁଟିଆ ମାରିକିରି ମୁଖ୍ୟମନ୍ତ୍ରୀ ସଡ଼କ ଭାବି ମାରି ମାରି ଦେଉଛନ୍ତି ସୁଭାଷ ସିଂ କଟକ ମେୟର କହୁଛନ୍ତି ଯେ ଯିଏ କାମ ନ କରିବ ସେ ମାଲକାନଗିରି ବଦଳ କିଛି ଲୋକ ସେମାନେ ସେ ପ୍ରକାର ସେ ଡରିବେ ଧମକେ କିନ୍ତୁ ଅନେକ ଲୋକ ଅଛନ୍ତି ସେ କୁହନ୍ତି ଢେଙ୍କି ସରକୁ ଗଲେ ବି ଧାନ କୁଟୁ ପାଣି ପାଇଁ ବୁଝାମଣା ଜରୁରୀ କେନ୍ଦ୍ର ଜଳସମ୍ପଦ ଓ ଆଦିବାସୀ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ବିଶେଷ ଟୁଡୁଙ୍କ ସହ ସ୍ୱତନ୍ତ୍ର ସାକ୍ଷାତକାର ସୋମବାର ରାତି 9:00